ଆଗେ ଭୋଗ ଆଣିବୁ ଦେବା ନ ଆଜି ପବିତ୍ର କ୍ଷୀରସାଗର ଉପଲକ୍ଷେ ପ୍ରତି ଆଜି ଭୋର 4 ସମୟରେ ସ୍ୱରପିଠା ନୀତି ଅନୁଷ୍ଠିତ ହୋଇଥିଲା। ତାପରେ ସନ୍ଧ୍ୟା ସକାଳ 5 ସୁଦ୍ଧା ଆମର ମଙ୍ଗଳ ଆଳତି ବଳିତ ହୋଇଥିଲା। ମଙ୍ଗଳ ଆଳତି ପରେ ପ୍ରଭୁଙ୍କର ବାଳଭୋଗ ହୋଇଥିଲା। ବାଳଭୋଗ ସରିଲା ପରେ ପ୍ରଭୁଙ୍କର ଅଭିଷେକ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଅଭିଷେକ କାର୍ଯ୍ୟ ପରେ ଏବେ ଦିଅଙ୍କର କ୍ଷୀରସାଗର ନୀତି ଅନୁଷ୍ଠିତ ହୋଇଥିଲା। ଏବେ କ୍ଷୀରସାଗର ଘଣ୍ଟେ ପରେ ଦିଅଁ ପ୍ରଭୁ ପବଡ଼ ଖୋଲାଯିବ। ପବଡ଼ ଖୋଲା ପରେ ଦିଅଙ୍କର ମୈଲମୁକ୍ତି କାର୍ଯ୍ୟକ୍ରମ ହେବ। ତାପରେ ବେଶ ବଢ଼ିବେ। ତାପରେ ପ୍ରଭୁଙ୍କର ଭୋଗ ଦ୍ୱିପହର ଧୂପ ହେବ। ଦ୍ୱିପହର ଧୂପ ସରିଲେ ପ୍ରଭୁ ଏବେ ଚନ୍ଦନ ହେଉଛି, ଯେହେତୁ ପ୍ରଭୁ ଚନ୍ଦନ ପୋଖରୀକୁ ଯାତ୍ରା କରିବେ। ଚନ୍ଦନ ପୋଖରୀ ଯାତ୍ରା କରି ସେଠି ଦିଅଙ୍କର ଚାପ ଦିନ ଚାପ ସରିଲା ପରେ ତାପରେ ନିତ୍ୟ ଦିଅଁ ଚନ୍ଦନ କୁଣ୍ଡରେ ପଡ଼ିବେ। ଦିଅଁ ଚନ୍ଦନ କୁଣ୍ଡରେ ପଡ଼ି ସାରିଲା ପରେ ପୁଣି 7 ସମୟରେ ଦିଅଁ ଚନ୍ଦନ କୁଣ୍ଡରୁ ଉଠି ଦିଅଙ୍କର ବେଶ ହୋଇ ଦିଅଁ ପୁଣି ସେଠି ସନ୍ଧ୍ୟା ଦେବ ସେଠି ହେବ। ସନ୍ଧ୍ୟା ଦେବ ସରିଲା ପରେ ରାତ୍ରି ଚାପ ବହନ କରି ଦିଅଁ ପୁଣି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବ। ମଧ୍ୟ ଦିଅଁଙ୍କ ପୌଢ଼ନୀତି ଏଇଠି ଅନୁଷ୍ଠିତ ହୋଇ ଦିଅଁଙ୍କୁ ଇଏ ହୁଏ। ନମସ୍କାର, ଜୟ ଶ୍ରୀକୃଷ୍ଣ, ଜୟ ଗୋପାଳ। ମୋ ନାଁ ହେଲା ପପୁ କିମ୍ଭୀରା। ମୁଁ ଆସିଛି ଅସ୍ତ୍ରଙ୍ଗ ବ୍ଲକରୁ। ଆଜି ଏଠି ପବିତ୍ର କ୍ଷୀରସାଗର ମେଳା ଉପଲକ୍ଷେ ଆମର ଜାତି ଭାଇ ଆମକୁ ନିମନ୍ତ୍ରଣ କରିଥିଲେ, ତ ମୁଁ ଆସି ଏଠି ଉପସ୍ଥିତ ରହିଛି। ଆଜି ନିଜକୁ ଧନ୍ୟ ମନେ କରୁଛି, ଏମିତି ଗୋଟେ ଜାଗାରେ ଆସି ଉପସ୍ଥିତ ହୋଇପାରିଛି। ଏଠି ଯାହା ସବୁ ଅଛି, ତ ମୁଁ ଏଇଟା ଯେହେତୁ ଆମର ପୁରୀ ସଦର ରହୁଛି, ମୁଁ ଆଗରୁ କିଛି ଜାଣିନଥିଲି। ଏବେ ଯାହା ଶୁଣିବା ପାଇଁ ପ୍ରଭୁଙ୍କର ବହୁତ ବଡ଼ ମହାତ୍ମା ଅଛି, ତ ଏଇଥିରେ ବହୁତ କିଛି ରୋଗ ଭଲ ହୁଏ ବୋଲି ମୁଁ ଶୁଣିଛି, ତ ଭକ୍ତମାନଙ୍କର ବହୁତ ଭିଡ଼ ହୁଏ। ଆଜି ମୁଁ ଦେଖିଲି ଯେମିତିକି ଆମର ଜଗନ୍ନାଥ ମନ୍ଦିର ପୁରୀରେ ରଥଯାତ୍ରା ହୁଏ, ତ ଏ ଜାଗାରେ ପହଞ୍ଚିକି ମୁଁ ତାଠୁ କିଛି କମ୍ ବି କିଛି ଅନୁଭୂତି କରିନି। ଆଜ୍ଞା, ଆଜି ବି କ୍ଷୀର ପଡ଼ିଦେଇଛି। ଆରେ ନିଧିଆ! ଆଜ୍ଞା ବାବୁ। ଆରେ ବାବା, ଆଜି ବି କ୍ଷୀର ପୋଡ଼ିଦେଲୁ ବୋଧେ। ନାଇଁ ବାବୁ, ଆପଣ ତ ଅନ୍ତର୍ଯ୍ୟାମୀ, ଆପଣ ତ ସବୁ ଜାଣି ପକାଉଛନ୍ତି। ଶ୍ରୀ ଶାନ୍ତି ଅଗରବତୀ ଯେଉଁ ଘରେ ଅଛି ସେଇ ଘରେ ସର୍ବଦା। ଓ କି ଶାନ୍ତି!